ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଜାଣିବା ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣଙ୍କୁ ଯେତେବେଳେ ତୁରନ୍ତ ପଇସା ଟଙ୍କା ପଇସାର ଆବଶ୍ୟକତା ଥାଏ, ଏହି ମନ୍ତ୍ର ବଳରେ ଏହି ମନ୍ତ୍ରର ପ୍ରୟୋଗରେ ଆପଣଙ୍କୁ ତୁରନ୍ତ ଅର୍ଥ ଯୋଗାଡ଼ ହୋଇଯାଏ। ଦର୍ଶକ ବନ୍ଧୁ, ଭବିଷ୍ୟତରେ ଯେତେବେଳେ ଆପଣଙ୍କର ଟଙ୍କାର ନିହାତି ଅର୍ଜେଣ୍ଟରେ ଆବଶ୍ୟକ କରୁଛନ୍ତି, ସୁତରାଂ ଆପଣ କୌଣସି ବଡ଼ ଫଙ୍କସନ୍ ହେଉ, ବିବାହ, ବ୍ରତ ବା କୌଣସି ନୂଆ କରି ବ୍ୟବସାୟ ଆରମ୍ଭ କରୁଛନ୍ତି ବା କୌଣସି ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ସେଥିପାଇଁ ଅତି ଅର୍ଜେଣ୍ଟ ଭାବରେ ଆପଣଙ୍କୁ ଅର୍ଥର ଆବଶ୍ୟକତା ପଡ଼ିଲା, କିନ୍ତୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଆପଣଙ୍କର ଯେଉଁମାନଙ୍କ ଉପରେ ଆପଣ ଭରସା ରଖି ସେମାନଙ୍କ ଠାରୁ ମିଳିଯିବ ବୋଲି ଆଶା କରିଥିଲେ, ସେମାନଙ୍କୁ ମାଗିଲେ ମଧ୍ୟ ଆପଣ ଚାରିଆଡ଼ୁ ନିରାଶ ହୋଇଯାଇଛନ୍ତି। ସେହି ସମୟରେ ଏ ମନ୍ତ୍ରଟିକୁ ଜପ କରନ୍ତୁ। ନିଶ୍ଚିନ୍ତ ଯେଉଁ ବ୍ୟକ୍ତି ଆପଣଙ୍କୁ ମନା କରିଥିଲେ, ସେ ବ୍ୟକ୍ତି ଆପଣଙ୍କ ଘରେ ଆଣି ପଇସାକୁ ପହଞ୍ଚାଇ ଦେବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ, ଏହାକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଏହିପରି ଅନେକ ମନ୍ତ୍ର ଅଛି ଯେଉଁ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଦୀପାବଳି, ହୋଲି ବା କୌଣସି ମନ୍ଦିର ବା ଶ୍ମଶାନରେ ନିର୍ଦ୍ଧାରିତ ମାଳା ମନ୍ତ୍ର ଜପ କଲେ ମନ୍ତ୍ରଟି ସିଦ୍ଧ ହୋଇଥାଏ। କିନ୍ତୁ ଏହି ମନ୍ତ୍ର ମହାପ୍ରଭାବଶାଳୀ ମନ୍ତ୍ର ଏବଂ ସିଦ୍ଧ ମନ୍ତ୍ର, ତେଣୁ ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ମନ୍ତ୍ର ପାଇଁ ଆପଣଙ୍କୁ ସେପରି କୌଣସି ସ୍ୱତନ୍ତ୍ର ପୂଜାପାଠ କରିବାର ଏବଂ ଏ ମନ୍ତ୍ରଟିକୁ କୌଣସି ପୂଜା ମାଳାର ମଧ୍ୟ ପ୍ରୟୋଜନ ନାହିଁ। ମନ୍ତ୍ରଟି ଆପଣଙ୍କର 100% କାମ କରିବ ଯଦି ଆପଣ ଏହାର ପ୍ରୟୋଗ ବିଧି ଅନୁଯାୟୀ କରିବେ। ଦର୍ଶକ ବନ୍ଧୁ, କେବଳ ଯେ ଏହି ମନ୍ତ୍ର ନୁହେଁ, ଏହା ସେହି ମନ୍ତ୍ର ଯେଉଁ ମନ୍ତ୍ର ପ୍ରତି ଆପଣଙ୍କର ବିଶ୍ୱାସ ରହିଲେ ହିଁ ଏହି ମନ୍ତ୍ର 100% କାମ କରିଥାଏ। କେବଳ ଯେ ଏହି ମନ୍ତ୍ର ନୁହେଁ, ଆପଣ ଯେକୌଣସି ମନ୍ତ୍ର ହେଉ ନା କାହିଁକି, ଯଦି ଆପଣଙ୍କର ସେ ମନ୍ତ୍ର ଉପରେ ବିଶ୍ୱାସ ନାହିଁ, ଯେଉଁଠୁ ପାଇଲେ ମନ୍ତ୍ର ତାଙ୍କ ଉପରେ ବିଶ୍ୱାସ ନାହିଁ, ତେବେ ସେ ମନ୍ତ୍ର କେବେ ହେଲେ କାର୍ଯ୍ୟ କରିବ ନାହିଁ। ତେଣୁ କୁହାଯାଏ ବିଶ୍ୱାସ ମୂଳେ ଭଗବାନ, ତେଣୁ ବିଶ୍ୱାସ ରହିଲେ ହିଁ ଆପଣ ସିଦ୍ଧି ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ବିଶ୍ୱାସ ଦ୍ୱାରା ଆପଣଙ୍କ ମନରେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କର ଅବଚେତନ ମନକୁ ଜାଗ୍ରତ କରାଇ ଦେଇଥାଏ। ତେଣୁ ମନ୍ତ୍ରକୁ ବିଶ୍ୱାସର ସହ ପ୍ରୟୋଗ କଲେ ଆପଣ ଏହାର 100% ସଫଳତା ପାଇପାରିବେ। ଏ ମନ୍ତ୍ରର ବିଶେଷତ୍ୱ ହେଲା ଏହା ଅତି ସଙ୍କଟ ସମୟରେ କାର୍ଯ୍ୟ କରିଥାଏ। ଜଣେ ବ୍ୟକ୍ତି, ସେ କୋଟିପତି ହୁଅନ୍ତୁ କିମ୍ବା ଦରିଦ୍ର ବ୍ୟକ୍ତି ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ତାଙ୍କର ଶକ୍ତି ଅନୁଯାୟୀ ଯେକୌଣସି କାର୍ଯ୍ୟ ବା ପ୍ରୋଜେକ୍ଟ ବା ଯେକୌଣସି କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ସେଥିରେ ଅଚାନକ କିଛି ଟଙ୍କାର ଆବଶ୍ୟକତା ପଡ଼ିବାର ସମ୍ଭାବନା ବି ଥାଏ। ଯେପରି ଝିଅର ବିବାହର ହେଉ କିମ୍ବା ନୂଆ କରି କୌଣସି ବ୍ୟବସାୟ ଆରମ୍ଭ କରୁଛନ୍ତି, କୌଣସି ସ୍ଥାନରେ ଚାକିରିଟିଏ କରିବା ପାଇଁ ଟଙ୍କାର ଅର୍ଜେଣ୍ଟ ଦରକାର ପଡ଼ୁଛି, ଆପଣ ସାଧ୍ୟ ମତେ ଯେଉଁଠାରୁ ଯୋଗାଡ଼ କରିବାର ଆଶା ରଖିଥିଲେ ସେଠାରୁ ନିରାଶ ହୋଇଗଲେ, ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାତ୍ର 11 ଥର ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଯେଉଁ ଲୋକ ପଇସା ନଦେଇ ଫେରାଇ ଦେଇଥିଲେ, ସେହି ବ୍ୟକ୍ତି ଆସି ଆପଣଙ୍କୁ ଘରେ ପଇସା ଦେଇଯିବ। ଦର୍ଶକ ବନ୍ଧୁ, ମନ୍ତ୍ରଟି ଏହିପରି, ଓମ୍ ଶ୍ରୀମ୍ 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 ଧନ କୁବେରାୟ ଅସ୍ମାକଂ ଧନ ଦେହି ଦେହି ସ୍ୱାହା, ଓମ୍ ଶ୍ରୀମ୍ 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 ଧନ କୁବେରାୟ ଅସ୍ମାକ ଧନ ଦେହି ଦେହି ସ୍ୱାହା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ
सब्सक्राइब करेंगे, वीडियो टी गोटे लाइक करेंगे। रोचे, धन्यवाद, नमस्कार।